मध्यान भोजन खाई भद्रक चांदोबाली इंद्र गोविंद नोडाल स्कूल 60 छात्र छात्री असुस्थ पांच गुरुतर जिला हॉस्पिटल रे भर्ती सहकारी शिक्षक निलंबित समस्त को मागणा चिकित्सा लागि जिलापाल निर्देश कटक आठगड़े रणक्षेत्र पलटिला जनशुनाणी शिविर सीमेंट कारखाना को विरोध सपक्षवादी और विपक्षवादी मुहांमुही प्रशासनिक अधिकारी ढेलामाड़ पुलिस लाठीचार्ज तीन वर्ष होला नाहांती डाक्तर आयुर्वेदिक एवं होमियोपैथिक हॉस्पिटल रे झुलुची ताला रोगी हंत संत असुस्थ बौद्ध जिलार स्वास्थ्य सेवा आरंभ होइछि किंतु सरोनी पुरी पुरुणा बस स्टैंड रो पुनरुद्धार काम पर्यटन क्षेत्र रे हटहटा सह सह यात्री 2014 रो आसिछि अनुदान प्रशासन रो सफेई सरिछि पुनः टेंडर खूब शीघ्र सरिब मरामति धर्म और विश्वास ऊर्धरे महाबाहु पूर्ण निष्ठार श्रीक्षेत्र विदेशी श्रद्धालु हविष पालन जगन्नाथ नाम संकीर्तन सह कले पतित पावन दर्शन एवं धनदात्री गुरुवार लागी हेला संकुड़ी भोग मां स्वतंत्र भोग पाइबा श्रद्धालु मनरे उत्कंठा पूर्ण पारंपरिक रीतनीति चली ढेंकानाल गजलक्ष्मी पूजा नमस्कार जिला रिपोर्ट को स्वागत करुछि मुस्निग्धा मध्यान भोजन खाई भद्रक जिला धामनगर ब्लॉक इंद्र गोविंद नोडाल स्कूल 60 रु अधिक छात्र छात्री असुस्थ होती पांच जन अवस्था गुरुतर थिबारु जिला मुख्य चिकित्सालय रे भर्ती करा जायछि अन्य मानंकु धामनगर स्वास्थ्य केन्द्र रे चिकित्सा करा जायछि मध्यान भोजन रे झिटिपिटी पड़ीथिला याको खाइबा परे छात्र छात्री माने असुस्थ होई पड़ीथिले घटनास्थल रे जिलापाल तहसीलदार एवं बीडीओ पहुंची छात्र छात्री स्वास्थ्य अवस्था पचारि बुझा घटनार तदंत कर सहकारी शिक्षक अनिरुद्ध दास को निलंबन करने समस्त छात्र छात्री चिकित्सा मागणार करने को जिलापाल निर्देश देते डाली बाड़ी जो रखी थे चार्टा बाल्टी से जो गोटे बाल्टी रोचे गोटे झिटिपिट पड़ जाए मन तुरंत हूँ खाद्य बंद कर दि मुझे सासा पहुँची जाए पहुँची सासा दे मुझे जो पिला खाई सारी आम मेडिकल नहीं जा समे डाकि दि सब छुआ से सब डाक आगे टेस्ट करदे काले कौट कौन असुविधा हे तो सब सब नहीं सब पिला मेडिकल को किसी पिला मध्यान भोजन खाला किसी को बांति होता किसी पिला पेट कामुड़ी हेड रिलिंग हो कम्प्लेन करते समस्ते धामनगर सीएस आडमिट होती भितर तीन जन पिला बांति जो मान रहा ब्रिदिंग प्रोब्लेम होता आम भद्रक डिस्ट्रिक्ट हेडक्वार्टर हॉस्पिटल देखु ये बर्तमान पिला सालाइन दिया जनशुनाणी शिविर पलटिला रणक्षेत्र आठगढ़ तहसील खमार नुआगारे प्रस्तावित अल्ट्राटेक् सीमेंट कारखाना जनशुनाणी को विरोध करिछन्ति ग्रामवासी एवं बीजेपी कर्मी जनशुनाणी बेले सपक्षवादी एवं विपक्षवादी मुहांमुही होते चेयर टेबुल भंगारुजा प्रशासनिक अधिकारी ढेलामाड़ उत्तेजना को देखी पुलिस लाठीचार्ज कर गंडगोल को नजर रखि प्रशासन जनशुनाणी को बंद कर राज्य समवा बैंकगुड़िक राजनैतिक प्रभाव बैंक विभिन्न पदपदवी में राजनेता बदल रे योग्य अधिकारी बैंक परिचालन स्वच्छता लक्ष्य रे स्टेट कोऑपरेटिव बैंक सह सेंट्रल कोऑपरेटिव बैंक रो मिश्रण पई प्रक्रिया आरंभ होई छे एपटे चासी हाकु स्वागत करिछंती स्टेट कोऑपरेटिव बैंक रे मिसिबो सेंट्रल कोऑपरेटिव बैंक एसबीआई ओ अन्य जातीय बैंक ढांचा रे हेबो एई बैंक रो परिचालन एबे राज्य रे थिबा 17 टी सेंट्रल कोऑपरेटिव बैंक को मिसाई गोटिए बैंक हेबो सबु जिल्ला रे गोटिए लेखाए शाखा रहिबो बैंक परिचालन पई राज्य स्तर रे रहिबो एको कमिटी यार अध्यक्ष रहिबे समवाय विभाग सचिव सेपरी आरबीआई नाबार्ड और समवाय बैंक कर्तृपक्ष भी कमिटी सदस्य रहिबे ऑनलाइन रे हेबो बैंक परिचालना कृषि ऋण प्रदान और आदाय सांग को बीमा राशि प्रदान विहन संपर्कित रिहाती भली समस्त प्रक्रिया सरल हेबो बैंक रो टंका डिपॉजिट क्षमता मध्य बढ़िबो बड़ कथा हेउछि
ଜିଲ୍ଲା ସ୍ତରରେ ବ୍ୟାଙ୍କର ବୋର୍ଡ ଅଫ୍ ମେମ୍ବର୍ସରେ ରାଜନୈତିକ ବ୍ୟକ୍ତିବିଶେଷ ନିଯୁକ୍ତି ପାଇବେ ନାହିଁ। ଷ୍ଟେଟ୍ ଲେଭେଲ୍ ଗୋଟିଏ ବ୍ୟାଙ୍କ ରହିବ, ଯାହାର ଅନ୍ୟ ସବୁ ବ୍ରାଞ୍ଚେସ୍ ହେଇକି ରହିବ, ଏବଂ ସେଠି ଯେଉଁମାନେ ସବୁ ଚାକିରି କରିବେ, ପ୍ରଫେସନାଲ୍ ଲୋକ ଚାକିରି କରିବେ ଏବଂ ବ୍ୟାଙ୍କିଙ୍ଗ ଷ୍ଟ୍ରିମ୍ ଲାଇନ୍ରେ ସେ ଯିବ। ଏଇଟା ବର୍ତ୍ତମାନ କେରଳ, ୟୁପି ଏମାନେ ସବୁ ଏକଜୁଟ୍ କରିସାରିଲେଣି। କର୍ମଚାରୀ ହିସାବରେ ମୁଁ କହିବି ଏଇଟା ଭଲ ହେବ, କାହିଁକିନା ଆମେ ଯେଉଁଟା ଡାଇରେକ୍ଟ ମାନେ ଆଣିବା ପାଇଁ ଆମେ ଅପେକ୍ଷା କରୁଥିଲୁ ଷ୍ଟେଟ୍କୁ ବା ଅନ୍ୟ କାହା ଉପରେ ଡିପେଣ୍ଡ କରୁଥିଲୁ, ଯଦି ନ୍ୟାସନାଲାଇଜ୍ ବ୍ୟାଙ୍କ ହେଲା ଡାଇରେକ୍ଟ ସେଣ୍ଟରରୁ ସେଇଟା ଆମେ ବେନିଫିଟ୍ଟା ପାଇପାରୁ। ଏବେ ଉଭୟ ବ୍ୟାଙ୍କ ଭିନ୍ନ ଭିନ୍ନ ସ୍ତରରେ ପରିଚାଳନା ହେଉଥିବାରୁ ବ୍ୟବସ୍ଥାରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ହେଉଛି। ଉଭୟ ବ୍ୟାଙ୍କର ମିଶ୍ରଣ ହେଲେ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ, ଏହି ବ୍ୟବସ୍ଥାକୁ ଚାଷୀ ସ୍ୱାଗତ କରିଛନ୍ତି। ଲୋକଙ୍କର ସୁବିଧା ହେବ, କାରଣ ହେଉଛି ଏଇଟା ମିଶିଯିବା ଦ୍ୱାରା ଇଏ ଅଧିକା ଯେଉଁ କର୍ମଚାରୀ ପୋଷାଯାଏ, ଇଏ ବଡ଼ ଅଫିସର ପୋଷାଯାଉଛି, ସେମାନେ କମିଶନ ନେଉଛନ୍ତି, ଦରମା ନେଉଛନ୍ତି, ସେଇଟା ବନ୍ଦ ହେବ। ଏବେ କେରଳ ସମେତ ଅନ୍ୟ କିଛି ରାଜ୍ୟରେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଓ ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କର ମିଶ୍ରଣ ହୋଇସାରିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍। ଆଶା ପରବର୍ତ୍ତୀ ଖବରକୁ, ଡେଙ୍ଗୁରେ ବାଲେଶ୍ୱର ସ୍ୱର ଅଠିଲା ବାଘର ସଞ୍ଚୁଲତା ମହାପାତ୍ରଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାବ୍ୟାପୀ ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା ପରେ 500 ବୋଲି ଜଣାପଡ଼ିଛି। ଜିଲ୍ଲାର ସ୍ୱର ସିମୁଳିଆ, ଖଇରା, ବାଲିଆପାଳ, ଭୋକରାଇ ଏବଂ ଗୋପାଳପୁରଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡେଙ୍ଗୁ ଚିକିତ୍ସା ସେବା ଅବ୍ୟବସ୍ଥା ଅଭିଯୋଗ କରି କଟକ ଏସ୍ସିବି ମେଡିକାଲ ଯାଉଥିବା ଜଣାପଡ଼ିଛି। ସେପଟେ ହସ୍ପିଟାଲରେ ଡେଙ୍ଗୁ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏଥିପାଇଁ ଆଉ କିଛି ପ୍ରତିକାର ଆମେ ଗଭର୍ଣ୍ଣମେଣ୍ଟରୁ ଚାହୁଁଛୁ, DDT କିମ୍ବା ମଶା କେମିତି ନହେଇପାରିବେ, କିଛି ଇଏ କାର୍ଯ୍ୟକ୍ରମ, ଯେ ସଚେତନ କାର୍ଯ୍ୟକ୍ରମ କିଛି ନାହିଁ। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ସେପଟ ଏରିଆରେ କିଛି ଡେଙ୍ଗୁ ପ୍ରତିରୋଧକ ସଚେତନ କାର୍ଯ୍ୟକ୍ରମ ହେଉ। କେବଳ ସେଇ ଜ୍ୱର ବଟିକା ଦେଲେ ଆଉ କିଛି ନା, ସେଲାଇନ୍ ଗୋଟେ ଦେଲେନି। ସେଲାଇନ୍ କଥା କହିବା ବେଳକୁ କହିଲେ 5 ଗ୍ରାମ ଲୁଣ ରହୁଛି ସେଥିରେ, କ'ଣ ଅଛି ସେଥିରେ, ଇଞ୍ଜେକ୍ସନ୍ ଗୋଟେ ବି ଦେଲେ ନାହିଁ। ହେଉଛି ଗୋଟିଏ ତ ତା ପାଖରେ ଯେଉଁ ମେଲ୍ ଫିମେଲ୍ ଯେଉଁ ଟଏଲେଟ୍ ଅଛି ତାକୁ ତ, ହଁ, ପାଇଖାନା ଯେଉଁଟା କହୁଛନ୍ତି ତାକୁ ତ ସଫା କରାଯାଉଛି। ଅସ୍ୱାସ୍ଥ୍ୟକର ପରିବେଶର ଧ୍ୟାନ ଆମେ ସବୁବେଳେ। ବୌଦ୍ଧ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଡାକ୍ତର ନଥିବାରୁ ବର୍ଷ ବର୍ଷ ଧରି ଆୟୁର୍ବେଦିକ ଏବଂ ହୋମିଓପାଥିକ ଡାକ୍ତରଖାନାରେ ତାଲା ଝୁଲୁଛି, ଫଳରେ ଚିକିତ୍ସା ପାଇଁ ଦୂରଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ। ଦେଖିବା ଇଟିଭିର ବିଶେଷ ରିପୋର୍ଟ। ଭୂତ କୋଠି ପାଲଟିଛି ଆୟୁର୍ବେଦିକ ଡାକ୍ତରଖାନା, ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଡାକ୍ତରଖାନାରେ ତାଲା। ବୌଦ୍ଧ ଆମ୍ବଗାଁ ଆୟୁର୍ବେଦିକ ଡାକ୍ତରଖାନାର ଏହୁଛି ଦୃଶ୍ୟ। ଡାକ୍ତର ନଥିବାରୁ 3 ବର୍ଷ ହେଲା ଡାକ୍ତରଖାନା ବନ୍ଦ, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 6ଟି ପଞ୍ଚାୟତର ଲୋକେ। କେବଳ ଏ ଗୋଟିଏ ଡାକ୍ତରଖାନା ନୁହେଁ, ଜିଲ୍ଲାର ଅନେକ ଡାକ୍ତରଖାନାର ସମାନ ସ୍ଥିତି। ଆଉ ବୌଦ୍ଧ ଜିଲ୍ଲାରେ ପାଖାପାଖି 9ଟା ହସ୍ପିଟାଲ ଅଛି, ସେନେ ଆମର ସ୍ୱାସ୍ଥ୍ୟ ସେବା ଉପରେ ଆମର ଅଞ୍ଚଳର ଲୋକମାନେ ଟିକେ ମାନେ ନିର୍ଭର କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କାଣ ଭାବିଲେ କାଣ ନାହିଁ, ଆମର ହସ୍ପିଟାଲ ମାନଙ୍କୁ ଡାକ୍ତର ବି ନେଇଦେଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ହସ୍ପିଟାଲକୁ ତାଲା ବି ଝୁଲେଇ ଦେଲେ। ବିଭିନ୍ନ ଜାଗାରେ ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ଅଛି, କିନ୍ତୁ ସବୁ ଯେତେ ଭୂତ କୋଠି ପାଲଟି ଗଲାନ, ଯେହେତୁ ଆମ ଗାଁ ଗୋଟେ ଆମର ଗୋଟେ ଉଦାହରଣ ଦେଉଛେ, ସେଥିରେ 3 ବର୍ଷ ହେଲା ଆୟୁର୍ବେଦିକ ଡକ୍ଟର ନାହିଁ, ସେପରି ଖୁଣ୍ଟିଗୁଡ଼ା ନା ପ୍ରସାଦରେ ବି ଡକ୍ଟର ନାହିଁ। ଜିଲ୍ଲାରେ ରହିଛି 9ଟି ଆୟୁର୍ବେଦିକ ଏବଂ 4ଟି ହୋମିଓପାଥିକ ଡାକ୍ତରଖାନା, ମାତ୍ର ଡାକ୍ତର ନଥିବାରୁ 6ଟିରେ ଝୁଲୁଛି ତାଲା। ଆଉ ଯେଉଁ ଡାକ୍ତରଖାନା ଖୋଲା ସେଠାରେ ସପ୍ତାହରେ 2 ଦିନ ଆସନ୍ତି ଡାକ୍ତର। ଅଞ୍ଚଳବାସୀଙ୍କ କହିବା କଥା, ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହେଉନି। ଅନ୍ୟପଟେ ଡାକ୍ତର ନିଯୁକ୍ତି ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। 2000 ସାବତ ଆଜ୍ଞା ଯେତେବେଳେ ଡକ୍ଟର ଥିଲେ ସେ ଅନ୍ୟତ ବଦଳି ହେଲା ପରେ ଆଉ କେହି ଡକ୍ଟର ନାଇଁ ହେଲେ, ଯାହାଫଳରେ ଏହା ଖାଲି ଗୋଟେ ପିଅନ ଅଛେ, ଆଉ ସେ ପିଅନ ଖାଲି ହସ୍ପିଟାଲକେ ଯୁଗି କରି ରହୁଛେ, କାହାକେ କୌଣସି ଔଷଧ ଦେଇ ନାଇଁ ପାର୍ବା। ନାଇଁ, ଆମେ ତ ସରକାରଙ୍କୁ ପ୍ରସ୍ତାବ ଦେଇଛୁ ଏବଂ ଖୁବ୍ ଶୀଘ୍ର ଯେତେ ଜଲ୍ଦି ପୋଷ୍ଟିଂ ହେବେ ହେଲେ ଆମେ ସବୁ ବିଭିନ୍ନ ଜାଗାକୁ ଡକ୍ଟରମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ମାତ୍ର ଏଥିରୁ ବଞ୍ଚିତ ହେଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଇଟିଭି ନ୍ୟୁଜ୍। ହବିଷ ପାଳିଲେ ବିଦେଶୀ ଭକ୍ତ, ପୂର୍ଣ୍ଣର ମାସ କାର୍ତ୍ତିକ ଅବସରରେ ଶ୍ରୀକ୍ଷେତ୍ରରେ ଭକ୍ତି ବେଦାନ୍ତ ସଂଗଠନ ପକ୍ଷରୁ ବିଦେଶୀ ଭକ୍ତ ହବିଷ ପାଳିଛନ୍ତି। ବଡ଼ଦାଣ୍ଡରେ ଶ୍ରୀଜଗନ୍ନାଥଙ୍କର ନାମ ଜପ ଏବଂ ସଂକୀର୍ତ୍ତନ କରିବା ସହ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। ଆମେରିକା, ରୁଷ, ଜାପାନ, ଫ୍ରାନ୍ସ ତଥା ବିଭିନ୍ନ ଦେଶରୁ ଆସିଥିବା ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ। ତେବେ କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ଦର୍ଶନ କରି ବେଶ୍ ଖୁସି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
Kartik month is the king of all month. According to Padam Purana, anybody who offers a lamb to the Lord, he will get the fruits of performing thousands of Asvamedha Yajna. And our Guru Maharaj, Prabhupada Ji, has told that we should pray to Krishna in this month. And Because in Kartik month, no matter which kind of devotional service you do, the effect will be multiplied. So I come to Jagannath to do this service. Sab Dakshin Bharat se aaye hain. अभी तो जगन्नाथ पुरी तो वर्ल्ड फेमस हो गया. देखो दक्षिण भारत में इतना लोग आए हैं, ये पुरुक्षेत्र पुरुषोत्तम क्षेत्र की महिमा सुन के उसका सब देखने के लिए इधर आया है. इन द कार्तिक मंथ इफ यू डू चैंटिंग, इफ यू परफॉर्म ऑस्टेरिटी, इफ यू हैव दर्शन ऑफ द लॉर्ड, इफ यू गो टू होली प्लेसेस, वी गेट थाउजेंड्स टाइम्स ऑफ बेनिफिट्स. दैट इज दिस कार्तिक मंथ इज वेरी डियर टू लॉर्ड कृष्णा. That's why we have to come to this Jagannath Puri to have darshan and different holy places. ସାଳପତ୍ର ଓ ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା ଦାବିରେ ମୟୂରଭଞ୍ଜ ଜିଲ୍ଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ. ପ୍ରତିବାଦରେ 18 ଏବଂ 48 ନମ୍ବର ରାଜପଥକୁ ଘଣ୍ଟାଧିକ କାଳ ଧରି ଅବରୋଧ ସମେତ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀ. ସାଳପତ୍ର ଏବଂ ସବାଇ ଘାସରୁ ପ୍ରସ୍ତୁତ ସାମଗ୍ରୀ ଉପରେ ଜିଏସ୍ଟି ତୁରନ୍ତ ପ୍ରତ୍ୟାହାର କରିବାକୁ ଦଳ ଦାବି କରିଛି. ଜିଏସ୍ଟି ଲାଗୁ ହେବାଟା କେତେ ଦୂର ଯଥାର୍ଥ ଅଛି ତାହା କହିବିନି, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 500,000 ଉର୍ଦ୍ଧ୍ୱ ଲୋକ ଜୀବିକା ନିର୍ବାହ କରନ୍ତି ଏଇ ସବାଇ ଘାସ ଶାଳପତ୍ରରୁ. ଆ ଉପରେ ଯେଉଁ ଜିଏସ୍ଟି ଲାଗୁ କରିଛନ୍ତି 5%, ତାଦ୍ୱାରା ଏମାନଙ୍କ ଉପରେ ବେଡ଼ି ଉପରେ କରୋଡ଼ା ମାର ଭଳି ହୋଇଯାଇଛି. ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ, ଏବଂ ରାଜ୍ୟ ସରକାର ମଧ୍ୟ ଯେହେତୁ ଏଇଟା ରାଜ୍ୟ ଭିତରର ଡିମାଣ୍ଡ, ତେଣୁ ସିଏ ବି ତୁରନ୍ତ ରୟାଲିଟି ପ୍ରତ୍ୟାହାର କରନ୍ତୁ. ପୁରୀ ପୁରୁଣା ବସ୍ଷ୍ଟାଣ୍ଡର ସରୁଣୀ ପୁନରୁଦ୍ଧାର କାମ ଅବ୍ୟବସ୍ଥିତ ଏବଂ ଅପରିଷ୍କାର ପରିବେଶ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ ଏବଂ ପର୍ଯ୍ୟଟକ. 2014 ବସ୍ଷ୍ଟାଣ୍ଡ ପୁନରୁଦ୍ଧାର ପାଇଁ ପଦକ୍ଷେପ ଆରମ୍ଭ ହୋଇଛି, ହେଲେ ଏ ଯାଏଁ କେବଳ ସରିଛି ପାଚେରୀ ନିର୍ମାଣ. ଅଦାଲତୀ ମାମଲା ଏବଂ ଠିକାଦାରଙ୍କର ଅବହେଳା ଯୋଗୁଁ ଅଟକିଥିବା ମରାମତି କାମ ପୁଣି କରାଯାଇଛି ଟେଣ୍ଡର. ତେବେ ଶ୍ରୀକ୍ଷେତ୍ର ଧାମରେ ହଟହଟା ହେଉଛନ୍ତି ଶହ ଶହ ଯାତ୍ରୀ ଏବଂ ପ୍ରଶାସନର ସଫେଇ ଖୁବ୍ ଶୀଘ୍ର ଶେଷ ହେବ ବସ୍ଷ୍ଟାଣ୍ଡର ପୁନରୁଦ୍ଧାର. ବର୍ଷା ନଥିଲେ ଡ୍ରେନ୍ ପାଣିରେ ଉବୁଟୁବୁ ଏବଂ ବର୍ଷା ହେଲେ ବେହାଲ ପୁରୀର ପୁରୁଣା ବସ୍ଷ୍ଟାଣ୍ଡ ପାଣି ଜମି ରହି ପୁତିଗନ୍ଧମୟ ହୋଇଛି ବସ୍ଷ୍ଟାଣ୍ଡ ଚତୁଃପାର୍ଶ୍ୱ. ଅବହେଳିତ ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ ନଗର ଉନ୍ନୟନ ବିଭାଗ 2014 ଅକ୍ଟୋବରରେ ମଞ୍ଜୁର କରିଛି 2 କୋଟି ଟଙ୍କା, ହେଲେ ବିଭିନ୍ନ କାରଣରୁ ସମ୍ପୂର୍ଣ୍ଣ ହୋଇପାରିନି ପୁନରୁଦ୍ଧାର କାମ. ତେଣୁ ଯାତ୍ରୀ, ବସ୍ କର୍ମଚାରୀ ଓ ଜନସାଧାରଣଙ୍କ ଦୁର୍ଦ୍ଦଶା ଯେମିତିକୁ ସେମିତି ହୋଇ ରହିଛି. ବସ୍ଷ୍ଟାଣ୍ଡ ସବୁ ଯେଉଁ ସବୁ ଅପର ଲୋୟର ସବୁ ଅଛି ତାକୁ ସବୁ ପ୍ଲେନ୍ କରିବାକୁ ସିମେଣ୍ଟରେ ସବୁ ଏଇସବୁ କଲେ ସବୁ ଭଲ ହେଇପାରିବ. ସବୁ ଗୋଡ଼ ଫୋଡ଼ କାଦୁଅ ହେଉଛି, ଛିଟକା ମାରୁଛି, ଏସବୁ ରୋଗ ଯେଉଁ କାଦୁଅ ମଇଳା ପାଣି ହେଲେ ସବୁ ରୋଗ ହେବ. ତା ଅପେକ୍ଷା ଏଇସବୁ କିଛି ବ୍ୟବସ୍ଥା କଲେ ଆମେ ମଧ୍ୟ ଉପକୃତ ହେଇପାରିବୁ. ଚାରିଆଡ଼େ ପାଣି ହେରିକା ପାଣି, ଲୋକ ଯିବା ଆସିବା ପାଇଁ ବି ଅସୁବିଧା ଭୋଗ କରୁଛନ୍ତି. ଜଗନ୍ନାଥଙ୍କ ନାଁ କହିଲେ ଓଡ଼ିଶାଟା ବୁଝାଉଛି, କିନ୍ତୁ ଏଇ ପ୍ରକାର ପରିସ୍ଥିତି ନେଇକି ଯେଉଁ ଦେଖାଉଛନ୍ତି ନା ଆସିକି ସେମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଲୋକ ବହୁତ ହଇରାଣ ହେଉଛନ୍ତି ପାଇଁ. ପୁରୁଣା ବସ୍ଷ୍ଟାଣ୍ଡ ପୁନରୁଦ୍ଧାର କାମ ଅନ୍ତର୍ଗତ ଶେଷ ହୋଇଛି ପାଚେରୀ ନିର୍ମାଣ. ଆଗକୁ କଂକ୍ରିଟ ଚଟାଣ, ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀ ବିଶ୍ରାମାଗାର ନିର୍ମାଣ ପାଇଁ ଯୋଜନା ରହିଛି. ମାଳତୀ ପାଟପୁରରେ ନିର୍ମିତ ନୂଆ ବସ୍ଷ୍ଟାଣ୍ଡ କେବଳ ପର୍ଯ୍ୟଟକଙ୍କ ଗାଡ଼ି ପାର୍କିଂ ପାଇଁ କାମରେ ଆସୁଥିବା ଜଣାପଡ଼ିଛି. ଏପଟେ ବସ୍ଷ୍ଟାଣ୍ଡ ମରାମତି ପାଇଁ ସାନି ଟେଣ୍ଡର ସରିଛି ଏବଂ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ଜିଲ୍ଲାପାଳ. ସାମାନ୍ୟ ବର୍ଷାରେ ବସ୍ଷ୍ଟାଣ୍ଡର ଅବସ୍ଥା ଯାହା ହେଉଛି ଆପଣ ଦେଖୁଛନ୍ତି. ଏ ବାବଦରେ ପ୍ରତିକ୍ରିୟା ଆମେ ସରକାରଙ୍କୁ ମଧ୍ୟ ଜଣାଇ ଦେଇଛୁ ଏବଂ ଗୋଟେ ଦିନ ଆମେ ଅଡ଼ି ବସିଲୁ ଯେ ଆମେ ବସ୍ଷ୍ଟାଣ୍ଡ ଯେହେତୁ କାମ ନହେଉଛି ଆଉ ବାହାରେ ଆମେ ଅନ୍ତଃସନ୍ତ ନ ହୋଇକି ପୁଣି ବସ୍ଷ୍ଟାଣ୍ଡକୁ ବ୍ୟାକ୍ କରି ମଧ୍ୟ ଆମେ ଜଣାଇ ଦେଉଛୁ ଆମେ ଆମର ପ୍ରତିକ୍ରିୟା. ତେବେ ଯାହା ସରକାରଙ୍କର ପ୍ରତିଶ୍ରୁତି ରହିଛି ବର୍ଷା ଦିନ ପରେ ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ. ମଝିରେ ରଥଯାତ୍ରା ସମୟରେ କରାହେଇଥିଲା, ସେ ଡିଲେ କଲା, କଣ୍ଟ୍ରାକ୍ଟର ତାକୁ କ୍ୟାନସଲ୍ କରାହେଲା, ପୁଣି ଥରେ କ'ଣ ସିଙ୍ଗଲ GST ଯୋଗୁଁ ମଝିରେ ଟେଣ୍ଡର ହେଇପାରିଲା ନାହିଁ, ଏବେ କ'ଣ ପୁଣି ଟେଣ୍ଡର କରିବା ପାଇଁ ସେ ଯୋଜନା କରିଛନ୍ତି. ନିଶ୍ଚୟ ସେ କାମ ଏବେ ମ୍ୟୁନିସିପାଲିଟିକୁ ବି ଆମେ ଡାଇରେକ୍ସନ୍ ଦେଇଛୁ, ସେ ସାଙ୍ଗେ ସାଙ୍ଗେ ସେ କାମ କରେଇବେ. 2016 ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଓ ପୌରାଧ୍ୟକ୍ଷ ଜୟନ୍ତ ଷଡ଼ଙ୍ଗୀ ପୁରୁଣା ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ପାଇଁ କରିଥିଲେ ଶିଳାନ୍ୟାସ. ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ପୁରୀ ବାସିନ୍ଦା ଓ ଯାତ୍ରୀଙ୍କ ଅସୁବିଧାର ହୋଇପାରିନି ସମାଧାନ. ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ଇଟିଭି ନ୍ୟୁଜ୍. ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା. ଆଜି ଗୁରୁବାରରେ ସହରର ସମସ୍ତ ମୁନଇ ପେଣ୍ଡାଲରେ ମାଙ୍କୁ ଲାଗି ହୋଇଛି ସୁଙ୍କୁଡ଼ି ଭୋଗ. ଏହି ଭୋଗକୁ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଭକ୍ତଙ୍କ ମଧ୍ୟରେ ବାଣ୍ଟିଛନ୍ତି. ଆଜି ଭୋରୁ ମାଙ୍କର ପୂଜା ଆରମ୍ଭ କରାଯାଇ
ସ୍ୱତନ୍ତ୍ର ଭାବରେ ଫଳମୂଳ ସହିତ ମଣ୍ଡାପିଠା ଭୋଗ ଲାଗି କରାଯାଇଥିଲା। ଗୁରୁବାରରେ ମାଙ୍କଠାରେ ସୁଙ୍କୁଡ଼ି ଭୋଗ ଲାଗି ହୋଇଥିବାରୁ ତାହାକୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ ଅଧିକାଂଶ ପୂଜା କମିଟି ଭୋଗ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। କିଛି କିଛି ବଜାର ତରଫରୁ ଆଜି ଭକ୍ତଙ୍କ ପାଇଁ ଦହି ପଖାଳ ପ୍ରସାଦ ଏବଂ ଅନ୍ୟ କିଛି ପେଣ୍ଡାଲରେ ପୁରୀ ଅଭଡ଼ା ସେବନର ବ୍ୟବସ୍ଥା କରାଯାଇଛି। ଏଠି ଆମର ପ୍ରତି ଲକ୍ଷ୍ମୀ ପୂଜା ବସିକି ଗୁରୁବାର ଦିନ ଦହି ପଖାଳ ପ୍ରସାଦ ଦିଆ ହୁଏ। ଏଠି ଆର ବିଶେଷତା ହେଲା ଯେ ଦହି ପଖାଳ ମାଟିହାଣ୍ଡିରେ ଦିଆ ହୁଏ। ଗୁରୁବାରଟି ତାଙ୍କର ସ୍ୱତନ୍ତ୍ର ଏକ୍ସଟ୍ରା ସ୍ୱତନ୍ତ୍ରତା ଗୋଟେ ପୂଜା ତାଙ୍କେ ସେ ପୂଜା ପାଆନ୍ତି। ତାଙ୍କର ପ୍ରତ୍ୟେକ ଦିନ ପରି ଏଇ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରୁ ଭକ୍ତମାନେ ରୁଣ୍ଢ ହୁଅନ୍ତି। ପୂଜକ ସେ ପ୍ରାୟ ସକାଳୁ ଆରମ୍ଭ କରି ରାତି ପରେ ପୂଜା କରୁଥାନ୍ତି ଏବଂ ଏଠି ଆଜି ଦିନ ପ୍ରାୟ ଆମେ ପ୍ରସାଦ ବା ସେବନ ହୁଏ, ଯେଉଁଟାକି ଆମେ ମା ଠାକୁରଙ୍କର ଅତି ପ୍ରିୟ ହେଉଛି ଦହି ପଖାଳ ଭାଗତ। ଏବେ ଆସନ୍ତୁ ଦେଖିବା ରାଜ୍ୟବ୍ୟାପୀ ଅନ୍ୟ କିଛି ଖବର ସଂକ୍ଷେପରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୂର୍ତ୍ତ ବିଭାଗ ଡିଭିଜନ ଏକର ଏଷ୍ଟିମେଟର ଇଞ୍ଜିନିୟର ନିରଞ୍ଜନ ସାହୁଙ୍କ ବାସଭବନ, ସରକାରୀ କାର୍ଯ୍ୟାଳୟ ସମେତ ଛଅଟି ସ୍ଥାନରେ କଟକ ଭିଜିଲାନ୍ସ ସେଲ୍ର ଚଢ଼ଉ। ବ୍ରହ୍ମପୁର ଭୁବନେଶ୍ୱରକୁ ମିଶାଇ ଛଅଟି ସ୍ଥାନରେ ଏକାକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ବିଜେଡି ସରକାରର ସ୍ଥାଣୁତା ଓ ଅପାରଗତାକୁ ନେଇ ପୁରୀରେ ବିଜେପି ପକ୍ଷରୁ କରାଯାଇଥିଲା ବାଇକ୍ ଶୋଭାଯାତ୍ରା। ଆଇକନ୍ ସିଟି ହୃଦୟ ପ୍ରସାଦ ଓ ଅମୃତ ଯୋଜନା ଅନ୍ତର୍ଗତ ପୁରୀର ବିକାଶ ଖାଲି ଯୋଜନାରେ ରହିଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଆଗାମୀ ଦିନରେ ଜନସାଧାରଣ ଏହାର ଜବାବ ଦେବେ ବୋଲି କହିଛନ୍ତି ବିଜେପି ନେତୃବୃନ୍ଦ। ଏପଟେ 15 ଦଫା ଦାବି କରି ଲୋଇସିଙ୍ଗା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲା ବଲାଙ୍ଗୀର ଜିଲ୍ଲା ବିଜେପି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ପ୍ରଭାବିତ ଘୋଷଣା ସହ ବ୍ଲକ କାର୍ଯ୍ୟାଳୟରେ ପିସି କାରବାର ବନ୍ଦ ଦାବି କରିଥିଲେ ବିକ୍ଷୋଭକାରୀ। ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ବିଜେପି ନେତୃବୃନ୍ଦ। ନିମାପଡ଼ା ବଳଙ୍ଗା କାଳିଆପଦା ନିକଟସ୍ଥ ସମିଲ ଓ ଅଲାରପୁର ସମିଲ ଉପରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ଉ। ମିଲର କିଛି ବେଆଇନ ଯନ୍ତ୍ରାଂଶ ଓ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ପୋଲିସ। ଜୁଆଡ୍ଡା ଉପରେ ଟିଟିଲାଗଡ଼ ପୋଲିସର ଚଢ଼ଉ। 12 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ପୋଲିସ 62,420 ଟଙ୍କା ଓ 24 ବାଇକ୍ ଜବତ କରିଛି। ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ଲକ ପଳାରେ ଥିବା ସନ୍ତୋଷ ନାୟକଙ୍କ ଘରେ ଚାଲିଥିବା ଜୁଆଡ୍ଡା ଉପରେ ଚଢ଼ଉ କରିଥିଲା। ରେଡ୍ ବେଳେ 10 ଜଣ ଜୁଆଡ଼ି ଚମ୍ପଟ ମାରିଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ଖାଇ ଭଦ୍ରକ ଚାନ୍ଦବାଲି ଇନ୍ଦ୍ର ଗୋବିନ୍ଦ ନୋଡାଲ ସ୍କୁଲର 60 ଛାତ୍ରଛାତ୍ରୀ ଅସୁସ୍ଥ, 5 ଗୁରୁତର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି, ସହକାରୀ ଶିକ୍ଷକ ନିଲମ୍ବିତ, ସମସ୍ତଙ୍କର ମାଗଣା ଚିକିତ୍ସା ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଟକ ଆଠଗଡ଼ରେ ରଣକ୍ଷେତ୍ର ପାଲଟିଲା ଜନଶୁଣାଣି ଶିବିର, ସିମେଣ୍ଟ କାରଖାନାକୁ ବିରୋଧ, ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହି, ପ୍ରଶାସନିକ ଅଧିକାରୀଙ୍କୁ ଢେଲା ମାଡ଼, ପୋଲିସର ଲାଠିଚାର୍ଜ। ତିନି ବର୍ଷ ହେଲା ନାହାନ୍ତି ଡାକ୍ତର, ଆୟୁର୍ବେଦିକ ଏବଂ ହୋମିଓପାଥିକ ହସ୍ପିଟାଲରେ ଝୁଲୁଛି ତାଲା, ରୋଗୀ ହନ୍ତସନ୍ତ ଅସୁସ୍ଥ, ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ସେବା। ଆରମ୍ଭ ହୋଇଛି କିନ୍ତୁ ସରୁନି ପୁରୀ ପୁରୁଣା ବସ୍ଷ୍ଟାଣ୍ଡର ପୁନରୁଦ୍ଧାର କାମ, ପର୍ଯ୍ୟଟନ କ୍ଷେତ୍ରରେ ହଟହଟା ଶହ ଶହ ଯାତ୍ରୀ, 2014ରୁ ଆସିଛି ଅନୁଦାନ, ପ୍ରଶାସନର ସଫେଇ, ପୁନଃ ଟେଣ୍ଡର, ଖୁବ୍ ଶୀଘ୍ର ସରିବ ମରାମତି। ଧର୍ମ ଓ ବିଶ୍ୱାସରୁ ଉର୍ଦ୍ଧ୍ୱରେ ମହାବାହୁ, ପୂର୍ଣ୍ଣ ନିଷ୍ଠାରେ ଶ୍ରୀକ୍ଷେତ୍ରରେ ବିଦେଶୀ ଶ୍ରଦ୍ଧାଳୁଙ୍କର ହବିଷ ପାଳନ, ଜଗନ୍ନାଥ ନାମ ସଂକୀର୍ତ୍ତନ ସହ କଲେ ପତିତ ପାବନ ଦର୍ଶନ। ଏବଂ ଧର୍ମଯାତ୍ରୀ ଧନଯାତ୍ରୀଙ୍କୁ ଗୁରୁବାରରେ ଲାଗି ହେଲା ସୁଙ୍କୁଡ଼ି ଭୋଗ, ମାଙ୍କର ସ୍ୱତନ୍ତ୍ର ଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା, ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଚାଲିଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଜିଲ୍ଲା ରିପୋର୍ଟକୁ ଏଠି ରଖିବା, ନମସ୍କାର।